ବୋଲେ ମେର ଦୀପରେ ଚାଲିଛି ହେଲମେଟ୍ ପକେଇବ କଟିଯିବ ବନ୍ଦ ହେଇଯିବ ଗାଡ଼ି ପାଖରେ ରହିବି ତୁମେ ଯିବ ବୁଲି ଆସିବ ହେଲମେଟ୍ ମାନେ ଗାଡ଼ି ଫାଡ଼ି ଖେଦେଇକି ହବ ଆମ ଗାଁଟା ଟିକେ ଆସୁଛନ୍ତି ଇଏ ମୋ ସ୍କୁଲ ବେଳେ ସାଙ୍ଗ ଛୋଟା ଡନ୍ ଆଉ ଯେତେ ଲୋକ ରହୁଛୁ ଆମେ ଆସିକି ପହଞ୍ଚିଗଲୁ ଟୁଟସୁ ମେଳାରେ ଶିବୁ ଭାଇନା ସହିତ ମୁଁ ଆସିଥିନି ଟୁସୁମେଳା ଦେଖିଲା କି ଆଉ ଏବେ ଆମେ ପଳେଇବା ଘରକୁ।